ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବ୍ୟାକରଣ ବିଷୟରେ ପୂର୍ବ କାଳାଂଶରେ କହିଥିଲି। ବ୍ୟାକରଣର ସୃଷ୍ଟି କେମିତି ହେଲା ଆଉ ବ୍ୟାକରଣର ରଚୟିତା କିଏ, ଏ ବିଷୟରେ ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ। ଆଉ ତୁମକୁ ଗୋଟିଏ ଛୋଟିଆ ଗପ ମାଧ୍ୟମରେ ବ୍ୟାକରଣ ସୃଷ୍ଟି ମାଧ୍ୟମରେ କହିଥିଲି। ଆଉ ବ୍ୟାକରଣର ରଚୟିତା କିଏ କହିଥିଲି? କିଏ? ପାଣିନି ଥିଲେ। ଆମେ ସମସ୍ତେ ବାକ୍ୟ କାହାକୁ କହନ୍ତି ଆଗ ଜାଣିବା। ବାକ୍ୟ କାହାକୁ କହନ୍ତି? ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ବାକ୍ୟ କହନ୍ତି। ଯେଉଁ ଉକ୍ତି, ଉକ୍ତି ମାନେ ଆମର କଥା, ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ବାକ୍ୟ କହନ୍ତି। ଏଇ ବାକ୍ୟ ଦୁଇ ପ୍ରକାରର। ବାକ୍ୟ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ଏକରେ ରୂପ ସୂଚକ ବା ଗଠନ ସୂଚକ, ରୂପ ସୂଚକ ବା ଗଠନ ସୂଚକ। ଦୁଇରେ ହେଲା ଭାବ ସୂଚକ। ଏକରେ ରୂପ ସୂଚକ ବା ଗଠନ ସୂଚକ, ଆଉ ଦୁଇରେ ହେଲା ଭାବ ସୂଚକ। ଏଇ ଯେଉଁ ରୂପ ସୂଚକ ବା ଗଠନ ସୂଚକ ବାକ୍ୟକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ରୂପ ସୂଚକ ବା ଗଠନ ସୂଚକ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ନମ୍ବରରେ କ'ଣ? ସରଳ ବାକ୍ୟ। ଦୁଇ ନମ୍ବରରେ ହେଲା ଯୌଗିକ ବାକ୍ୟ। ତିନି ନମ୍ବରରେ ହେଲା ଜଟିଳ ବାକ୍ୟ। ହେଲା, ଏଇ ଗଠନ ସୂଚକ ବା ରୂପ ସୂଚକ ବା ଗଠନ ସୂଚକ ବାକ୍ୟ ତିନି ଭାଗରେ ବିଭକ୍ତ। ଏକରେ ସରଳ ବାକ୍ୟ, ଦୁଇରେ ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ। ଏବେ ଜାଣିବା ଏଇ ସରଳ ବାକ୍ୟ କାହାକୁ କହନ୍ତି, ଯୌଗିକ ବାକ୍ୟ କାହାକୁ କହନ୍ତି, ଜଟିଳ ବାକ୍ୟ କାହାକୁ କହନ୍ତି। ସରଳ ବାକ୍ୟ, ସରଳ ବାକ୍ୟ କାହାକୁ କହନ୍ତି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଏ ସମାପିକା କ୍ରିୟାଟି କ'ଣ? ବାକ୍ୟରେ ଯେଉଁ ବାକ୍ୟଟି ଯେଉଁ କ୍ରିୟା ଦ୍ୱାରା ସମାପ୍ତ ହୁଏ, ସେ ହେଉଛି ସମାପିକା କ୍ରିୟା। ତେଣୁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ କୁହାଯାଏ ସରଳ ବାକ୍ୟ। ଠିକ୍ ସେହିପରି ଯୌଗିକ ବାକ୍ୟ କାହାକୁ କହନ୍ତି? ଏକ ବା ଏକାଧିକ ସରଳ ବାକ୍ୟରେ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ସରଳ ଯୌଗିକ ବାକ୍ୟ କହନ୍ତି। ଦୁଇ ବା ତିନୋଟିରୁ ଉର୍ଦ୍ଧ୍ୱ ସରଳ ବାକ୍ୟ ଯେଉଁଠି ଗଠିତ ହେଇଥିବ, ସେଠି ଯୌଗିକ ବାକ୍ୟ ହେବ। ଏକ ବା ଏକାଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠିତ ହୁଏ ବା ତାହାକୁ ଯୌଗିକ ବାକ୍ୟ କହନ୍ତି। ତିନି ନମ୍ବରରେ ଆସିଲା ଜଟିଳ ବାକ୍ୟ କାହାକୁ କହନ୍ତି? ଜଟିଳ ବାକ୍ୟ କାହାକୁ କହନ୍ତି? ପ୍ରଧାନ ବାକ୍ୟକୁ ଆଶ୍ରୟ କରି ଦୁଇ ବା ତିନିଟା ଯେତୋଟି ବାକ୍ୟ ବି ରହିଥିବ, ସେଠାରେ ସବୁ ଜଟିଳ ବାକ୍ୟ। ଏବେ ଆମେ ଗୋଟିଏ ଗୋଟିଏ ଉଦାହରଣ ସହିତ ବୁଝିବା। ଆଜିର ପାଠ ତମର ଥିଲା କ'ଣ? ବାକ୍ୟ ରୂପାନ୍ତର। ଏ ପୁଣି ବାକ୍ୟ ରୂପାନ୍ତର କ'ଣ? ବାକ୍ୟ ରୂପାନ୍ତର କାହାକୁ କୁହାଯାଏ? ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାରେ ବାକ୍ୟ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ, ଅର୍ଥ ବଦଳିବନି, ଅର୍ଥ ନ ବଦଳାଇକିରି ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ନ ବଦଳାଇ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। କ'ଣ କରିଦେଲେ ବାକ୍ୟର ରୂପାନ୍ତର କ'ଣ ହୁଏ ଆଉ କେମିତି ହୁଏ? ବାକ୍ୟ ରୂପାନ୍ତର ତାକୁ କୁହାଯାଏ। ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଆଚ୍ଛା, ଏବେ ଆମେ ଯେଉଁ ରୂପ ସୂଚକ ବାକ୍ୟ ପଢ଼ିଲେ, ରୂପ ସୂଚକ ବା ଗଠନ ସୂଚକ ବାକ୍ୟ ତା ତିନି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଏ ରୂପାନ୍ତର ପୁଣି କ'ଣ? ରୂପାନ୍ତର ମୁଁ ତୁମକୁ ତାର ସଂଜ୍ଞା ବି ତୁମକୁ କହିଲି। ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଏବେ ଆମେ ପରିଣତ କରିବା। ଗୋଟେ ବାକ୍ୟ ମୁଁ ତ କହିବି, ତାର ଅର୍ଥ ବଦଳିବ ନାହିଁ, ତାକୁ କରିବା ଯୌଗିକ ବାକ୍ୟରେ, ତାକୁ କରିବା ଜଟିଳ ବାକ୍ୟରେ ପରିଣତ କରିବା। ହେଲା, ପ୍ରଥମେ ମୁଁ ଗୋଟିଏ ବାକ୍ୟ କହିବି, ସରଳ ବାକ୍ୟ। ବିଜୁ ବଜାରକୁ ଯାଇ ଫଳ ଆଣିଲା। ଇଏ ହେଉଛି ସରଳ ବାକ୍ୟ। କାହିଁକି ସରଳ ବାକ୍ୟ ହେଲା? ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଆଣିଲା। ଆଣିଲା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା। ତେଣୁ ଇଏ ସରଳ ବାକ୍ୟ। ଆକୁ ଯୌଗିକ ବାକ୍ୟରେ ପରିଣତ କରିବା। ବିଜୁ ବଜାରକୁ ଗଲା ଓ ଫଳ ଆଣିଲା। ଗଲା ଗୋଟେ ରହିଲା, ଗୋଟେ ଦୁଇଟା ସରଳ ବାକ୍ୟ ହେଇଯାଇଛି। ଗଲା ଗୋଟେ ସମାପିକା କ୍ରିୟା, ଆଣିଲା ଗୋଟେ ସମାପିକା କ୍ରିୟା, ଦୁଇଟା ହେଲା କି ନାହିଁ? ତାହେଲେ ଏଠି ଏହା କ'ଣ ହେଲା? ଯୌଗିକ ବାକ୍ୟ ହେଇଗଲା। ମୁଁ ତୁମକୁ ଯୌଗିକ ବାକ୍ୟର ସଂଜ୍ଞା କହିଥିଲି ଯେ ଦୁଇ, ଏକ ବା ଏକାଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଏଠି ଦୁଇଟା ସରଳ ବାକ୍ୟ ପୁଣି ଚଳ। ସରଳ ବାକ୍ୟ କାହା କହନ୍ତି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଏଠି ଦୁଇଟା ସମାପିକା କ୍ରିୟା ଯେହେତୁ ଅଛି, ଇଏ ଯୌଗିକ ବାକ୍ୟ ହେଲା। ସେଇ ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲୁ। ଇଏ ହେଉଛି ବାକ୍ୟର ରୂପାନ୍ତର। କ'ଣ କହିଲା? ବିଜୁ ବଜାରକୁ ଗଲା ଓ ଫଳ ଆଣିଲା। କାହିଁକି? ତାପରେ ଜଟିଳ ବାକ୍ୟକୁ ଯିବା। ଜଟିଳ ବାକ୍ୟ, ସେଇ ସରଳ ବାକ୍ୟକୁ ଆମେ ଜଟିଳ ବାକ୍ୟରେ ପରିଣତ କରିବା, ଯାହାର ଅର୍ଥ ବଦଳିବ ନାହିଁ। କିନ୍ତୁ ଅର୍ଥ ବଦଳିବ ନାହିଁ, ତାକୁ ଆମେ ଅନ୍ୟ ରୂପରେ ଲେଖିବା। ଏହା ହେଉଛି ବାକ୍ୟର ରୂପାନ୍ତର। ହେଲେ ଜଟିଳ ବାକ୍ୟରେ ଲେଖିଲେ କ'ଣ ହେବ? ବିଜୁ ଯେତେବେଳେ ବଜାରକୁ ଯାଇଥିଲା, ସେତେବେଳେ ଫଳ ଆଣିଥିଲା। ହେଲା, ଇଏ ହେଉଛି ବାକ୍ୟର ରୂପାନ୍ତର। ଅର୍ଥ ବଦଳିଲା କି? ବିଜୁ ବଜାରକୁ ଯାଇ ଫଳ ଆଣିଲା ଅର୍ଥ ଯାହା, ବିଜୁ ବଜାରକୁ ଗଲା ଓ ଫଳ ଆଣିଲା ଅର୍ଥ ସେଇଆ, ବିଜୁ ଯେତେବେଳେ ବଜାରକୁ ଯାଇଥିଲା ସେତେବେଳେ ଫଳ ଆଣିଥିଲା, ଏ ସବୁର ହେଉଛି କ'ଣ? ଗୋଟିଏ ମାତ୍ର ଅର୍ଥ। କିନ୍ତୁ ଆକୁ ଆମେ ତିନି ପ୍ରକାର ରୂପରେ ଲେଖିଲେ। ପ୍ରଥମେ ଲେଖିଲେ ସରଳ ବାକ୍ୟରେ, ବିଜୁ ବଜାରକୁ ଯାଇ ଫଳ ଆଣିଲା। ଦ୍ୱିତୀୟରେ ଲେଖିଲେ ଯୌଗିକ ବାକ୍ୟରେ, ବିଜୁ ବଜାରକୁ ଗଲା ଓ ଫଳ ଆଣିଲା। ତୃତୀୟରେ ଲେଖିଲେ ଜଟିଳ ବାକ୍ୟରେ, ବିଜୁ ଯେତେବେଳେ ବଜାରକୁ ଯାଇଥିଲା ସେତେବେଳେ ଫଳ ଆଣିଥିଲା। ହେଲା, ତିନି ପ୍ରକାର ବାକ୍ୟରେ ରୂପାନ୍ତର କଲେ ଏହା କ'ଣ ହେଲା? ଅର୍ଥ ବଦଳିଲା ନାହିଁ। ବୁଝିପାରିଲେ ସମସ୍ତେ ଆମର ବାକ୍ୟର ରୂପାନ୍ତର କ'ଣ ଆଉ ବାକ୍ୟ କାହାକୁ କୁହାଯାଏ? ଦୁଇଟା ଜିନିଷ ଆମେ ଏଥିରେ ବୁଝିଲେ। ବାକ୍ୟ କାହାକୁ କୁହାଯାଏ ମୁଁ ତମକୁ ପ୍ରଥମରେ କହିଲି, କାହିଁକିନା ବାକ୍ୟ ନ ଜାଣିଲେ ତମେ କି ରୂପାନ୍ତର କ'ଣ କି ଜାଣିପାରିବନି। ତେଣୁ ଯେଉଁ ଉକ୍ତି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ବାକ୍ୟ କୁହାଯାଏ କହିଲି। ବାକ୍ୟର ରୂପ ପୁଣି କେତେ ଭାଗରେ ବାକ୍ୟକୁ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ରୂପ ସୂଚକ ବା ଗଠନ ସୂଚକ, ଆଉ ଗୋଟେ ହେଲା ଭାବ ସୂଚକ। ଆଉ ଏଇ ରୂପ ସୂଚକ ବା ଗଠନ ସୂଚକ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ସରଳ ବାକ୍ୟ, ଦୁଇରେ ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ କହିଲି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ। ଜଟିଳ ବା ଯୌଗିକ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ କାହାକୁ କୁହାଯାଏ? ପ୍ରଧାନ ବାକ୍ୟକୁ ଆଶ୍ରୟ କରି ଏକାଧିକ ବାକ୍ୟ ମିଶି ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ବୁଝିପାରିଲ? ଆମେ ତାପରେ ମୁଁ ତମକୁ ବତେଇଦେଲି ଯେ ବାକ୍ୟର ରୂପାନ୍ତର କ'ଣ। ତାହେଲେ ବାକ୍ୟ ରୂପାନ୍ତର ବି କାହାକୁ କୁହାଯାଏ କହିଲି। ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ବୁଝିପାରିଲ? ଗୋଟିଏ ଗୋଟିଏ ବାକ୍ୟ ମୁଁ ତମକୁ ଦେଇକି କହିଲି। ଗୋଟିଏ ସରଳ ବାକ୍ୟକୁ ଜଟିଳ ବାକ୍ୟ, ଯୌଗିକ ବାକ୍ୟରେ ପରିଣତ କଲି, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କଲି। ଆମେ ସମସ୍ତେ ଏବେ ଜାଣିପାରିଲେ ଯେ ବାକ୍ୟ ରୂପାନ୍ତର କ'ଣ। ସମସ୍ତେ ପୁରା ଭଲ ଭାବରେ ଜାଣିପାରିଲେ ଆଉ ବୁଝି ବି ପାରିଲେ ବାକ୍ୟ ରୂପାନ୍ତର କ'ଣ। ଏବେ ଆମେ ଆ ପଛକୁ ଆଉ ଗୋଟେ ଗୋଟେ ବାକ୍ୟକୁ ରୂପାନ୍ତର କରି କରି ଯିବା।